ନପାହୁ ରାତି ନମରୂପତି। ସଙ୍ଗୀତାଂଶରେ ଅଛନ୍ତି ପୁଣ୍ୟତା ଦାସ, ରିତିକା ରିମଝିମ, ଅର୍ଣ୍ଣବ ପଣ୍ଡା, ସିଦ୍ଧାନ୍ତ ଶତପଥୀ, ହରପ୍ରିୟା ସ୍ୱାଇଁ, ଛନ୍ଦା ମିଶ୍ର ଏବଂ ନିମାକାନ୍ତ ରାଉତରାୟ। ଯନ୍ତ୍ରାଂଶରେ କିବୋର୍ଡ ରତିକାନ୍ତ ତ୍ରିପାଠୀ, ତବଲା ବିଜୟ କୁମାର ଜେନା, ଅକ୍ଟୋପ୍ୟାଡ୍ ଶିବନାରାୟଣ ମହାନ୍ତି, ଢୋଲକ ପ୍ରକାଶ ଚନ୍ଦ୍ର ପାତ୍ର ଏବଂ କ୍ଲାରିଓନେଟ୍ ଆର୍ ଗୋପୀନାଥ ବେହେରା। ସଙ୍ଗୀତ ପରିଚାଳନା କରିଛନ୍ତି ଅଜୟ ଚୌଧୁରୀ। ସଂଳାପରେ ଅଛନ୍ତି ଭଜକୃଷ୍ଣ ମହାନ୍ତି ଏବଂ ଛବିରାଣୀ ସେଠି। ଉପସ୍ଥାପନା କରୁଛନ୍ତି ସ୍ମୃତି ମହାନ୍ତି। ଶବ୍ଦଗ୍ରହଣ ଦୁଷ୍ମନ୍ତ ଜେନା ଓ ସତ୍ୟବ୍ରତ ପତି। ପ୍ରଯୋଜନା ସମ୍ଭାବନା ପରିବାର। ଗୋକନ୍ୟା ନଦୀ, ନଦୀ କୂଳରେ କୌଣସି ଏକ ନଗର, ସମୟ ରାତ୍ରର ଦ୍ୱିତୀୟ ପ୍ରହର, ନଗରବଧୂ ଲକ୍ଷ ହୀରାର ରଙ୍ଗଭବନରେ ଜମି ଉଠିଛି ନୃତ୍ୟ ଗୀତର ଆସର। ଉପସ୍ଥିତ ନଗର ଶ୍ରେଷ୍ଠୀମାନେ, ସମ୍ମୁଖରେ ଗୀତ ପରିବେଷଣ କରୁଛି ଲକ୍ଷ ହୀରା ଏବଂ ଗୀତର ତାଳେ ତାଳେ ନୃତ୍ୟ କରୁଛି ତାର ଅନୁଚରୀ କାନ୍ତି। ଜମା ପୁର
ଭୁଲି ମହାକା କି ଜାଣି ପଛରି କହୁ ମନର ମଧୁର କି ଜାଣି ପଛରି କହୁ ମନର ମଧୁ ହୀରାଣୀ ଛ ବନ୍ଧୁ ନୀଳାଣୀ ଛ ବନ୍ଧୁ ମାଣିକ ମିଳରେ ମୋତି ଆଣି ଛ ବନ୍ଧୁ ମାଣିକ ମିଳରେ ମୋତି ଆଣି ଛ ବନ୍ଧୁ ଲକ୍ଷ୍ୟ ହୀରାରେ ଗୀତରେ କିନ୍ତୁ ସନ୍ତୁଷ୍ଟ ନୁହନ୍ତି ନଗର ଶ୍ରେଷ୍ଠୀ ଇଚ୍ଛା ତାଙ୍କର ଲକ୍ଷ୍ୟ ହୀରା ନିଜେ ନୃତ୍ୟ ପରିବେଷଣ କରନ୍ତୁ ତେଣୁ ତାଙ୍କ ଇଚ୍ଛାକୁ ରଖି ନୃତ୍ୟ କରୁଛି ଲକ୍ଷ୍ୟ ହୀରା ଆଉ ସଙ୍ଗୀତରେ ଅନଭିଜ୍ଞା କାନ୍ତି ଗାଉଛି ଗୀତ ନଗରୀର ଉପକଣ୍ଠରେ ବାସ କରୁଛି ଗରିବ ଭିକାରୀ ବ୍ରାହ୍ମଣ ବିଷ୍ଣୁ ବୟସରେ ତରୁଣ ମାତ୍ର ଉତ୍କଟ ବ୍ୟାଧିରେ ବିକଳାଙ୍ଗ ଶରୀର ତାର ସେ କିନ୍ତୁ ଅସମ୍ଭବ ଭାବେ ପାଗଳ ଲକ୍ଷ୍ୟ ହୀରାର ରୂପଲାବଣ୍ୟ ଓ ସୌନ୍ଦର୍ଯ୍ୟ ଦେଖି ତାର ଦରକାର ଲକ୍ଷ୍ୟ ହୀରାର ସାନ୍ନିଧ୍ୟ କିନ୍ତୁ କେମିତି ପାଇବ ସେ ସାନ୍ନିଧ୍ୟ ଲକ୍ଷ୍ୟ ହୀରାର ରାତିକର ମୂଲ୍ୟ ଏକ ଲକ୍ଷ ହୀରା କାହୁଁ ଆଣିବ ସେ ଏକ ଲକ୍ଷ ହୀରା ତା ଘର ବାଟ ଦେଇ ଲକ୍ଷ୍ୟ ହୀରା ଯାଏ ନଈକୁ ସେଇ ସମୟକୁ ଅପେକ୍ଷା କରିଥାଏ ସେ ଦୂରରୁ ଦେଖି ଆଖି ପୁରେଇ ମନକୁ ଟିକେ ବୁଝେଇ ଦେବା କଥା ସିନା କିନ୍ତୁ ସତରେ କ'ଣ ତା ସାନ୍ନିଧ୍ୟ ପାଇ ହେଉଛି କ'ଣ ଲାଭ ଏ ଜୀବନ ଥାଇ ଏ ତୁଚ୍ଛ ଜୀବନ ବରଂ ତ୍ୟାଗ କରିଦେବା ଶ୍ରେୟସ୍କର ପଣ ତାଙ୍କର ତେଣୁ ଅନ୍ନ ଜଳ ବିନା ତ୍ୟାଗ କରିବେ ସେ ଜୀବନ ଏ ମୂଲ୍ୟହୀନ ଜୀବନ ରଖି କିଛି ଲାଭ ନାହିଁ ପତ୍ନୀ ଅନୁସୟା କରୁଛନ୍ତି କାକୁତି ମିନତି କିନ୍ତୁ ବିଫଳ ସବୁ କାକୁତି ମିନତି ତାଙ୍କର ଯେତେ ପଚାରିଲେ ବି କିଛି କହ କ'ଣ ହେଇଛି ତମର ତମ ପାଦ ଧରି ଅଳି କରୁଛି ମୋତେ କୁହ କ'ଣ ହେଇଛି ତମର କୁହ କି କୁହ ଶୁଣିବୁ ସେ ଧୈର୍ଯ୍ୟ ଅଛି ତ ଶୁଣ ତାହେଲେ ମୁଁ ଚାହେଁ ଲକ୍ଷ୍ୟ ହୀରା ଲକ୍ଷ୍ୟ ହୀରାକୁ ନ ପାରିଲେ ମୁଁ ବଞ୍ଚିପାରିବି ନାହିଁ
ଆଉ ସେଇଥିପାଇଁ ସେଇଥିପାଇଁ ଆଜି ମୁଁ ଏ ମୃତ୍ୟୁ ବଣ କରିଛି। जीवन करी जीवन बिकी पारे रोध करी शपथ तीन बार सत्य मो इष्ट देवता नाम स्मरी लक्ष्य हीरा लक्ष्य रमणी मणि से खोजी जीवन धूब तारा लक्ष्य हीरा लक्ष्य रमणी मणि से खोजी जीवन धूब तारा से ही मो संसार से ही मो विचार गति मुक्ति मो जीवन तरी दिन कंगाल नाही मो संभाल देई पारिबिनी तार मूल मो दिन कंगाल नाही मो संभाल देई पारिबिनी तार मूल बंची बार आशा तुताई देई मरण पथ मु नेली बरी गोटे मात्र लक्ष्य लक्ष्य हीरा लक्ष्य हीरा लक्ष्य हीरा तू चली जा चली जा चली जा। दुख रे भांगी पड़ी छंती अनुसया तथा भी करी छंती पण पतिव्रता नारी सी जेमिति हेउ स्वामी को इच्छा पूरण करिवे स्वामी पाइबे लक्ष्य हीरा सानिध्य आउ से फेरी पाइबे स्वामी को जीवन सबु विधि विधान को तेणु पछरे पकई निजर सबु स्वार्थ को त्याग करी हाथ रे झाड़ू खंडे धरी नीति प्रतिदिन खरकुछंती लक्ष्य हीरार दांड द्वार बारी द्वार कुलीन दिशुची कि कुलीन दिशुथिबा ए बहुटी प्रतिदिन काहिंकि मो घर द्वार खरकुची लक्ष्य हीरार मनरे प्रश्न तेणु प्रश्न करुछंती से अनुसया को आउ तांकु उत्तर देउछंती अनुसया अघटन कथा कहुची सुना सुदया बही को सुदया बही ओ भगिनी मुझे दुखिनी प्राण हुए मदगी
ପାଖରୁ ଫେରି ଦେଇ ପାରିବିନି ଲକ୍ଷ୍ମୀର ଧନପତି ମାନଙ୍କ ପାଇଁ ତମ ଦ୍ୱାର ରାତି ସକାଶେ ବନ୍ଦ ହେଲେ ତମ ରାତ୍ର ଭଣ୍ଡାର କିଛି ଉଡ଼ାଇ ଯିବ ନାହିଁ ହେଲେ ହେଲେ ସଂସାର ଉଚ୍ଛନ ହେଇଯିବ ମୋର ଅନୁସୟଙ୍କର ଆକୁଳ କାକୁତି ବିନତିରେ ରାଜି ହୋଇଛି ଲକ୍ଷ୍ୟ ହୀରା ରାତିକ ପାଇଁ ବିଷ୍ଣୁ ଦାସ ହେବେ ତାର ଅତିଥି ମନେ ମନେ କିନ୍ତୁ ସ୍ଥିର ନିଶ୍ଚିନ୍ତ ସେ ବିଷ୍ଣୁ ଦାସଙ୍କର ଭ୍ରମ ତୁଟାଇବାକୁ ପଡ଼ିବ ସତ୍ୟତା ସହ ତାଙ୍କର ପରିଚୟ କରାଇବାକୁ ପଡ଼ିବ ଅନୁସୟା ଯଥା ସମୟରେ ପହଞ୍ଚିଛନ୍ତି ସ୍ୱାମୀଙ୍କୁ ଧରି ଲକ୍ଷ୍ୟ ହୀରାର ରଙ୍ଗଭବନରେ ରଙ୍ଗଭବନର ଚାକଚକ୍ୟ ପ୍ରାଚୁର୍ଯ୍ୟ ଦେଖି ବିଚଳିତ ବିହ୍ୱଳିତ ବିଷ୍ଣୁ ଦାସ ତଣ୍ଟି ଅଠା ହୋଇଯାଉଛି ତାଙ୍କର ମାଗିଛନ୍ତି ପାଣି ଟୋପେ ପିଇବା ପାଇଁ ତୃଷାର୍ତ୍ର ଅତିଥିଙ୍କ ସ୍ୱାଗତ ପାଇଁ ଦୁଇ ହାତରେ ଦୁଇଟି ପାନୀୟ ପାତ୍ର ଧରି ଉପସ୍ଥିତ ଲକ୍ଷ୍ୟ ହୀରା ଭ୍ରମ ନାହିଁ ତ କିଛି ରହସ୍ୟ ନାହିଁ ତ ନାହିଁ କିଛି ଭ୍ରମ ମୋତେ ଏଥର ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ
स्वर्ण पात्र जल मधु मिश्रिता शोषी जाने मात्र करे अहिता रसन लाल से बड़े बासना मेटे नाही शोषा बड़े जतना जे मते भल माटी पात्र जे नाही बास नाही बासना एथिरे ए जल पीमु रूप जे लक्ष्य हीरार उद्देश्य सफल विष्णुदास चयन करिछंती माटी पात्र जल मोह भग्न होइछि तांकर अनुतप्त से स्वामी को विचार रे विजय होइछि पतिव्रता अनुसयंकर किंतु बुद्धि होउछि लक्ष्य हीरार लक्ष्य हीरार बुद्धि को प्रशंसा करी तार जयगान करुछंती अनुसया बरुनारी तुमे नोगे को भोनी देवी तुमे अनुसया सांगरे स्वामी को नहीं फेरुछंती घर को अमावास्यार अमा अंधार राति भी आज कौन सी पूर्णमी राति ठारु कम नुहे किंतु सेपटे बिना दोषरे राजांक भूल विचारर शिकार हो सुलिदंड भोगुछंती ऋषि आग्निक जंत्रणारे जर्जरित शरीर तांकर सेई बाटरे आसु आसु अंधारे अनसुया झुंटी पड़िछंती तांकु अंधारे मो बाट बारी न पारे मिथ्या कथा
ଯୋଗ ବଳରେ ମୁଁ ସବୁ କିଛି ଜାଣିପାରିଛି। ତୋର ସ୍ୱାମୀଙ୍କୁ ତୁ ଫେରି ପାଇଛୁ ବୋଲି ଗର୍ବ ଅହଙ୍କାରରେ ତୁ ଧରାକୁ ସ୍ୱରାଜ୍ଞାନ କରୁଛୁ। ଗର୍ବରେ ଅନ୍ଧ ହୋଇ ତୁ ମୋତେ ପଦାଘାତ କରୁଛୁ। ମୁଁ ଏବେ ତୋତେ ଅଭିଶାପ ଦଉଛି। ହଁ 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 ମୁଁ ତୋତେ ଅଭିଶାପ ଦଉଛି। ଯୋଉ ସ୍ୱାମୀ ପାଇଁ ତୋରେ ଗର୍ବ, ଯୋଉ ସ୍ୱାମୀ ପାଇଁ ତୋରେ ଅହଙ୍କାର, ଯାହା ପାଇଁ ତୁ ମୁନି ଋଷିଙ୍କୁ ମଧ୍ୟ ଅବମାନନା କରୁଛୁ, ଆଜିର ଏ ରାତି ପାହିଲା ମାତ୍ରେ, ଆଜିର ଏ ରାତି ପାହିଲା ମାତ୍ରେ ତୋର ସେ ସ୍ୱାମୀ ପ୍ରାଣ ତ୍ୟାଗ କରିବ। ପ୍ରଭୁ ଏକେ ଦଣ୍ଡ ଦେଉଛନ୍ତି, ମୁଁ ଆପଣଙ୍କ ପାଦ ଛୁଇଁ କହୁଛି, ମୁଁ ଜାଣି ଶୁଣି କିଛି ବି ଅପରାଧ କରିନି, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଏ ଅପରାଧର କ୍ଷମା ନାହିଁ, ମନେ ରଖ ନାରୀ, ଋଷି ବାକ୍ୟ ଅନ୍ୟତା ହେଇ ପାରେ ନା। ଲୋ ନିର୍ବୋଧ ନାରୀ ତୁହି କଲୁ ଯେଉଁ କର୍ମ, ଲୋ ନିର୍ବୋଧ ନାରୀ ତୁହି କଲୁ ଯେଉଁ କର୍ମ, ନ ମାନିଲୁ ଇନ୍ଦ୍ରଚନ୍ଦ୍ର, ନ ମାନିଲୁ ଧର୍ମ, ତାର ଫଳ ଭୋଗ, ତାର ଫଳ ଭୋଗ, ଭୋଗ ଏବେ ବୈଧବ୍ୟ ଯୋଗ। ରାତି ଯେ କାଳ ପାହି ପ୍ରଭାତ ହୋଇବ, ଏ ରାତି ଯେ କାଳେ ପାହି ପ୍ରଭାତ ହୋଇବ, ସ୍ୱାମୀ ତୋର ଶ୍ମଶାନ ଚିତାରେ ଶୋଇବ, ଏହା ଧ୍ରୁବ ସତ୍ୟ, ଓ ଏହା ଧ୍ରୁବ ସତ୍ୟ, ଓ ମୁନି ବାକ୍ୟ ନ ହୁଏ ଅସତ୍ୟ। ଲୋ ବ୍ରହ୍ମ ଶକ୍ତି ଜାଣୁ ନାହିଁ ତୁହି ଅଜ୍ଞାନ ମୂଢ଼, ବ୍ରହ୍ମ ଶକ୍ତି ଜାଣୁ ନାହୁଁ ତୁ ଅଜ୍ଞାନ ମୂଢ଼, ଇନ୍ଦ୍ର ଶକ୍ତି ଠାରୁ ବ୍ରହ୍ମ ଶକ୍ତି ଅଟେ ଗୁଢ଼, ସେଇ ବ୍ରହ୍ମ କୋପ ରେ, ସେଇ ବ୍ରହ୍ମ କୋପ ରେ, କରି ଦେଇପାରେ ସୃଷ୍ଟି ଲୋପରେ। ଲୋକ ଠାରୁ ନାଗ ଲୋକ ଯାଏ ସର୍ବେ ହେବେ ଯେବେ ଯୋଡ଼ ହସ୍ତ, ସର୍ବେ ହେବେ ଯେବେ ଯୋଡ଼ ହସ୍ତ, ଜାନୁ ପାତି ମୋର ପାଦ ତଳେ ବସି ସର୍ବେ କରି ଯେବେ ମଧ୍ୟାନ୍ତ, ସର୍ବେ କରି ଯେବେ ମଧ୍ୟାନ୍ତ। ଗଲେ ମୋତେ ଅଳି ଯିବି ନାହିଁ ଭଳି, ତଳି ଯିବ ନାହିଁ ମୋର ମଥା, ତଳି ଯିବ ନାହିଁ ମୋର ମଥା, ଆତ୍ମିକ ଋଷି ମୁଁ ବୁଝେ ନାହିଁ କିଏ ସତୀ ଆଉ କିଏ ପତିବ୍ରତା, ସତୀ ଆଉ କିଏ ପତିବ୍ରତା। ତାହେଲେ ଶୁଣନ୍ତୁ ମୁନିବର, ନିର୍ଦ୍ଦୋଷ ମୁଁ,
तू सहिबा पूर्वरु ए राति पाही थिबो ना ए राति पाहिबो नहि मो जदि काय मन वचन सति हे थाए मो जदि पतिव्रता धर्म थाए मो जदि पतिव्रता पालन करु थाए तबे मो कहुचि ए राति पाहिबो नहि ए राति पाहिबो नहि ए राति पाहिबो नहि देवलोक ठारो नागलोक जाय समस्तंकु जोड़ी कोस सब देवा देवी पाद तले मोर हरि मोर वंदनाथ कहे सती अनुसाया नौ भागुराती नौ मरुपती अनसुयांक वाक्यरे आकाश पृथ्वी प्रकम्पित रात्र क्रमे गाढ़ गाढ़तर हेउछि सकाळ हेबार ना नाही सूर्य उदय हेउ नाहंति प्रमादरे समग्र जीव जगत सूर्य न उइले सृष्टि बंचिबो किपरि दुर्दशारे समग्र जीव जगत ए जीव जगतर दुर्दशारे देवगण विचलित मध्य प्रतिकार पाई ब्रह्मांक समेत समस्ते पहुंची सृष्टिकर्ता विष्णु निकटरे उपाय उपाय अच्छी केवल गोटे जदि सतीतांक वाक्य फेरई नियंती जदि सतीतांक वाक्य फेरई नियंती तेबे रात्रि पाहिबो मात्र सती जदि तांक वाक्य फेरई नियंती तेबे तांक स्वामी जीवन रक्षा हेबो किपरि प्रतिकार केवल गोटे सती अनसुया जदि स्वदेहरे स्वर्ग आसी पारंते ब्रह्मांक बररे स्वदेहरे सती अनसुया उपस्थित होइछंती स्वर्गरे भगवान विष्णु तांकु परिचय कराउछंती प्रकृत सत्य सहित आज ये गोलक थामे गोलक बिहारी जे आज ये गोलक थामे सती अनसुया पासे जनाए गुहारी जे शक्ति भेद गंध मार्धनु औषद लक्ष्मण शक्ति भेद गंध मार्धनु औषद एक रात्रि मध्य हनु
आणिला की परिजे वाक्य बड़े सती राती हेला सत राती तुम वाक्य बड़े सती राती हेला सत राती सुमित्रा नंदन चेता पाइले फेरी जे सबु भेद मने जादी नहीं खेद जनाईली सबु भेद मने नहीं जदी खेद कुह मन कथा खोली संसाय न करी जे आजी ए गोलक धामे गोलक बिहारी जे आजी ए गोलक धामे सबु सुनिल तो देवी एथर तुम्हें चाहिले ए जीव जगत रक्ष ही हेबो बेस मो स्वामी को मंगल पाई मु मो निज स्वार्थ को जलांजलि देथिले वर्तमान जगतर मंगल पाई मु मो संसार मो सांसारिक स्वार्थ त्याग करबाकु जाउछु प्रभु मर्त्यरे काल रात्रि पाई जाउ परीक्षा शेष होइछि देवी तुमे स्वदहरे स्वर्ग गमन करिछ तुमर ए पुण्य बलरे स्वामी तुमर रोगमुक्त होइ दीर्घ जीवन भोग करिवे आउ तुमर ए अलौकिक कहानी जुग जुग धरि लोक मुखरे प्रचलित रहिबो नपाहु राति नमरु पति एक राति हेउ शपथ राति एक राति हेउ शपथ राति एक राति हेउ शपथ राति
ଶେଷ ହେଲା ଗୀତିନାଟ୍ୟ ନପାହୁ ରାତି ନମରୂପତି। ସଙ୍ଗୀତାଂଶରେ ଥିଲେ ପୁଣ୍ୟତା ଦାସ, ରୀତିକା ରିମଝିମ, ଅର୍ଣ୍ଣବ ପଣ୍ଡା, ସିଦ୍ଧାନ୍ତ ଶତପଥୀ, ହରପ୍ରିୟା ସ୍ୱାଇଁ, ଛନ୍ଦା ମିଶ୍ର ଓ ନିମାକାନ୍ତ ରାଉତରାୟ। ଯନ୍ତ୍ରାଂଶରେ ଥିଲେ କିବୋର୍ଡ଼ ରତିକାନ୍ତ ତ୍ରିପାଠୀ, ତବଲା ବିଜୟ କୁମାର ଜେନା, ଅକ୍ଟୋପ୍ୟାଡ୍ ଶିବନାରାୟଣ ମହାନ୍ତି, ଢୋଲକ ପ୍ରକାଶ ଚନ୍ଦ୍ର ପାତ୍ର ଏବଂ କ୍ଲାରିଓନେଟ୍ ଆର୍ ଗୋପୀନାଥ ବେହେରା। ସଙ୍ଗୀତ ପରିଚାଳନା କରିଥିଲେ ଅଜୟ ଚୌଧୁରୀ। ସଂଳାପରେ ଥିଲେ ଭଜକୃଷ୍ଣ ମହାନ୍ତି ଏବଂ ଛବିରାଣୀ ସେଠୀ। ଉପସ୍ଥାପନା କରୁଥିଲେ ସ୍ମୃତି ମହାନ୍ତି। ଶବ୍ଦଗ୍ରହଣ କରିଥିଲେ ଦୁଷ୍ମନ୍ତ ଜେନା ଓ ସତ୍ୟବ୍ରତ ପତି। କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ ସମ୍ଭାବନା ପରିବାର। ଆପଣମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ରେଡ଼ିଓ ଭୁବନେଶ୍ୱରରୁ। ଆମର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଜଣାଇ ଆମକୁ ଇମେଲ୍ କରିବା ପାଇଁ ଅନୁରୋଧ। ଆମର ଇମେଲ୍ ଆଇ ଡି ହେଉଛି radiobhubaneswar@gmail.com। ଆପଣମାନେ ଆମର ଫେସବୁକ୍ ପେଜ୍ ଜରିଆରେ ମଧ୍ୟ ଆମକୁ ମତାମତ ପ୍ରତିକ୍ରିୟା ପଠାଇ ପାରିବେ। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମର ଘୋଷଣା ପାଇଁ ଅପେକ୍ଷା କରନ୍ତୁ। ରେଡିଓ ଭୁବନେଶ୍ୱର।